ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଭିତରକନିକା ନିକଟରେ ରହିଛି ସୁଦୀର୍ଘ ପେଣ୍ଠ ବେଳାଭୂମି। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ପ୍ରାନ୍ତ ବଙ୍ଗୋପସାଗର ତଟବର୍ତ୍ତୀରେ। ଲୋକକଥା ଅନୁସାରେ ଅତୀତରେ ଚମ୍ପାଗଡ଼ ଓ କଳଦୀପର ରାଜତ୍ୱ ସମୟରେ ଏହି ସାଗର ତଟ ସ୍ଥାନକୁ ସେମାନଙ୍କର ମୁଖ୍ୟ ପେଣ୍ଠସ୍ଥଳ ଥିଲା। ସାଧବ ପୁଅମାନେ ଏହି ପେଣ୍ଠ ବାଟ ଦେଇ ବେଳାଭୂମି ସଂଲଗ୍ନ ବରୁଣେଇ ମୁହାଣ ବାଟରେ ପାଲଟଣା ବୋଇତରେ ଯାତାୟାତ କରୁଥିଲେ। ଗର୍ଭରେ ଲୀନ ହୋଇଥିବା ସାଧବ ସାତ ଭାଇଙ୍କର ଗାଁ କୁହାଯାଉଥିବା ସାତଭାୟା ପେଣ୍ଠ ବେଳାଭୂମିର ଅନତି ଦୂରରେ ଅବସ୍ଥିତ। ଏମିତି ଅନେକ କାହାଣୀ ଥିବା ପେଣ୍ଠ ବେଳାଭୂମିର ଆକର୍ଷଣ ହେଉଛି ସାମୁଦ୍ରିକ କଇଁଛ, ଅଲିଭ୍ ରିଡ୍ଲେଙ୍କ ଲୀଳାଖେଳା, ସମୁଦ୍ରର ନୀଳରାଶି
ଡଲଫିନଙ୍କର କ୍ରୀଡ଼ା